ସୋରୋ ଟାଟା ପାୱାରର ଜାଲିଆତି ପର୍ଦ୍ଦାଫାଶ। ଆରଟିଆଇରେ ଧରା ପଡ଼ିଲା ବଡ଼ ଧରଣର ରେକର୍ଡ ଚୋରି। ଉପଭୋକ୍ତାଙ୍କୁ କ୍ଷତିପୂରଣ ଟଙ୍କା ହଡପ କରିବା ପାଇଁ ରେକର୍ଡ ଜାଲିଆତି କରୁଛି ବିଭାଗ। ଦେଖନ୍ତୁ କେମିତି ଧରା ପଡ଼ିଲେ ଦୁର୍ନୀତିଖୋର ଅଧିକାରୀ। ବିଦ୍ୟୁତ କାଟ ଏବଂ କ୍ଷତିପୂରଣ ଟଙ୍କା ହଡପ କରିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ। ଉପଭୋକ୍ତାଙ୍କୁ ଅନ୍ଧାରରେ ରଖି କୋଟି କୋଟି ଟଙ୍କା ହଡପର ମାଷ୍ଟର ପ୍ଲାନ୍। ସୋରୋ ଟାଟା ପାୱାର ଅଫିସ ଏବେ ଜାଲିଆତିର ଗନ୍ତାଘର ପାଲଟିଛି। ଯେତେବେଳେ ଆରଟିଆଇ ଜରିଆରେ ମୁଳିସିଂ ଗ୍ରାମର ବିଦ୍ୟୁତ କାଟ ସମ୍ପର୍କିତ ଅରିଜିନାଲ ଲଗ୍ ବୁକ୍ ମଗାଗଲା, ସେତେବେଳେ ବିଭାଗର ଅସଲ ମୁଖା ଖୋଲିଯାଇଛି। ନିଜର ଦୋଷ ଲୁଚେଇବା ପାଇଁ ଦୁର୍ନୀତିଖୋର ଅଧିକାରୀମାନେ ଅସଲି ଦସ୍ତାବେଜ ବଦଳରେ ଏକ ହାତଗଢ଼ା ଏକ୍ସେଲ ସିଟ୍ ଧରାଇ ଦେଇଛନ୍ତି। ଆମର ସିଧାସଳଖ ପ୍ରଶ୍ନ, ଆରଟିଆଇ ଆଇନ କ'ଣ ତୁମ ନିଜସ୍ୱ ସମ୍ପତ୍ତି? ଧାରା 2F ଏବଂ 2Jକୁ ବୁଢ଼ା ଆଙ୍ଗୁଠି ଦେଖାଇ ଟାଇପ୍ କରାଯାଇଥିବା ଫେକ୍ ରିପୋର୍ଟ କାହା ସ୍ୱାର୍ଥରେ? 3 ମାସର ଡାଟା ଗଲା କୁଆଡ଼େ? ଜାନୁଆରୀରୁ ମାର୍ଚ୍ଚ 2025 ମଧ୍ୟରେ କ'ଣ ବିଦ୍ୟୁତ କାଟ ହୋଇନଥିଲା ନା କ୍ଷତିପୂରଣ ଟଙ୍କା ହଜମ କରିବା ପାଇଁ ତଥ୍ୟକୁ ଡିଲିଟ୍ କରି ପ୍ରମାଣ ନଷ୍ଟ କରାଯାଇଛି? Not ଆପ୍ଲିକେବଲର ମାନେ କ'ଣ? ଜନସାଧାରଣଙ୍କ ପ୍ରଶ୍ନକୁ ଡରି କ'ଣ ଏଭଳି ହୀନ ଅଭିସନ୍ଧି ରଚାଯାଉଛି? ମନେ ରଖନ୍ତୁ, ଆରଟିଆଇ ଧାରା 18(1)(e) ଅନୁଯାୟୀ ରେକର୍ଡ ଜାଲିଆତି କରିବା ଏକ ସଂଜ୍ଞେୟ ଅପରାଧ। ଏହି କାଗଜ ଟୁକୁଡ଼ା ଦେଇ ଆପଣ ନ୍ୟାୟ ପାଇଁ ଲଢ଼େଇକୁ ରୋକିପାରିବେ ନାହିଁ। ପ୍ରମାଣ ନଷ୍ଟ କରିବା ଅପରାଧରେ ଆରଟିଆଇ ଧାରା 20 ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଦରକାର ପଡ଼ିଲେ କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବ। ବନ୍ଧୁଗଣ, ଏହି ଭିଡିଓକୁ ଏତେ ସେୟାର କରନ୍ତୁ ଯେମିତି ଏହା ଟାଟା ପାୱାରର ଉପରିସ୍ଥ କର୍ତ୍ତୃପକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ପହଞ୍ଚିବ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭ୍ରଷ୍ଟାଚାର ବିରୁଦ୍ଧରେ ଆମ ସହ ଯୋଡ଼ି ହୁଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।